ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ମୂର୍ଖତା ନଥିଲେ ଉପକୃତର କୁତ୍ସାରେ ଉପକାରୀକୁ ନିନ୍ଦିତ କରାଯାଏ ନା। ଉପକୃତ ମାନେ ଯାହାର ଉପକାର କରେ, ଉପକାରୀ ମାନେ ଯେ ଉପକାର କରେ। ଯେପରି ମୁଁ, ଆପଣ ଏବଂ ରାମ। ମୁଁ ଆପଣଙ୍କ ନିକଟରୁ ସୁବିଧା ପାଇଲି ଅର୍ଥାତ୍ ଉପକୃତ ହେଲି। ଏବେ ରାମ ନିକଟରେ ଆପଣଙ୍କର ନିନ୍ଦା କରୁଛି। କିଛି ପାଇବା ଆଶା ନେଇ। ଏଇଟା ହେଲା ଉପକୃତର କୁତ୍ସା। ମୁଁ ନିନ୍ଦା କରିଲି। ଯଦି ମୂର୍ଖତା ନଥାଏ ଅର୍ଥାତ୍ ମୂର୍ଖ ନ ହୁଏ, ତାହେଲେ ସେଇ ନିନ୍ଦା କରିବା ରାମ ବିଶ୍ୱାସ କରିବନି। ଯେ ସେଇଟା ବିଶ୍ୱାସ କରେ ସେ ମୂର୍ଖ।